ମୁଣ୍ଡାର ଦାମ 20 ଲକ୍ଷ ଟଙ୍କା ଧରାଇଦେଲେ ବିପୁଳ ପରିମାଣର ଟଙ୍କା ପୁରସ୍କାର ମିଳିବ। ଦୁଇ ମାଓନେତା ଦୟା ଓ ଗଣେଶ ପାଇଁ ଏଭଳି ଘୋଷଣା କରିଛି ପୁଲିସ ପ୍ରଶାସନ। ନାରାୟଣପାଟଣା ଅଞ୍ଚଳରେ ଲଗାଇଛି ଏମାନଙ୍କ ଫଟୋ ଥିବା ପୋଷ୍ଟର। ଓଡ଼ିଶା ଆନ୍ଧ୍ର ସୀମାରେ ଏମାନଙ୍କ ଗତିବିଧି ଥିବା ସୂଚନା ପାଇ କମ୍ବିଂ ମଧ୍ୟ ଜୋରଦାର କରିଛି ପୁଲିସ। ଚାମେଲା କ୍ରିଷ୍ଣୟା ଓରଫ ଦୟା ଓରଫ ପୂର୍ଣ୍ଣ, ମୁଣ୍ଡର ମୂଲ୍ୟ 20 ଲକ୍ଷ ଟଙ୍କା। ଏ ହେଉଛନ୍ତି ଜଣେ ଦୁର୍ଦ୍ଦାନ୍ତ ମାଓନେତା। ଆନ୍ଧ୍ର ଓଡ଼ିଶା କୋର୍ଟ ଜର୍ନାଲ କମିଟିର ସମ୍ପାଦକ ହେଉଛନ୍ତି ଦୟା। ତାଙ୍କ ବିରୋଧରେ ହତ୍ୟା ଅପହରଣ ପରି ବହୁ ମାମଲା ରହିଛି। ବାକୁରି ଭେଙ୍କଟ ରାମଣା ମୂର୍ତ୍ତି ଓରଫ ଗଣେଶ, ମାଓ ସଂଗଠନର ଷ୍ଟେଟ୍ କମିଟି ସଦସ୍ୟ ହେଉଛନ୍ତି ଗଣେଶ। ଏହି କ୍ୟାଡର ମାଓବାଦୀଙ୍କ ମୁଣ୍ଡର ଦାମ ହେଉଛି 20 ଲକ୍ଷ ଟଙ୍କା। ଆନ୍ଧ୍ର ଓ ଓଡ଼ିଶା ସୀମାନ୍ତରେ ଏହି ଦୁଇ ମାଓବାଦୀଙ୍କୁ ଧରିବା ପାଇଁ ପୋଷ୍ଟର ମାରିଛି ପୋଲିସ। ଗତ 18 ତାରିଖରେ କମ୍ବିଂ ବେଳେ ଏହି ଦୁଇ ମାଓନେତା ଫେରାର ହୋଇଯାଇଥିଲେ। ସେମାନଙ୍କ କ୍ୟାମ୍ପ ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ଜବତ କରିଥିଲା ପୋଲିସ। ସେମାନଙ୍କ ଉପରେ ଚାପ ପ୍ରୟୋଗ ପାଇଁ ଗୋଟିଏ ପଟେ କମ୍ବିଂ ଚାଲିଥିବା ବେଳେ ଆରପଟେ ପୋଲିସ ଏଭଳି ପୋଷ୍ଟର ଲଗାଇଛି। କୋରାପୁଟ ଜିଲ୍ଲା ସୁଙ୍ଘି ନାରାୟଣପାଟଣା ଅଞ୍ଚଳରେ ଏବେ ଛାଇ ଯାଇଛି ଏହି ପୋଷ୍ଟର। ଖବର ଦେବା ବ୍ୟକ୍ତିଙ୍କ ନାଁ ଗୁପ୍ତ ରଖିବା ସହ ପୁରସ୍କାର ଦେବାକୁ ଘୋଷଣା କରିଛି ପୋଲିସ। ଆଗକୁ ଆହୁରି ପୋଷ୍ଟର ଲାଗିବ ବୋଲି ପୋଲିସ ସୂଚନା ଦେଇଛି। ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ।